ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ସିନ୍ଦୁର ଅଧିକାର ଦେଖିବାକୁ ପାଇବେ। ଆରବଙ୍କ ପାଖକୁ ଇତି ଆସିଛନ୍ତି, ଆଉ ଇତି କହୁଛନ୍ତି, ଆରବ ତମେ ଏମିତି କାମ କେମିତି କରିପାରିଲ, ଆଉ ମୋ ଜାଗା ସେ ରଙ୍ଗୋଲିକୁ କେମିତି ଦେଇପାରିଲ, ତମେ ଠିକ୍ ଭଲ ଭାବରେ ଜାଣିଥିଲ ନା। ତ ଆରବ କହିଲେ ମୁଁ କ'ଣ କରିପାରିଥାନ୍ତି, ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ସବୁ ଚାଲିଚଳନ ପୁରା ତମ ଭଳି ଲାଗୁଥିଲା, ମୁଁ ସେଥିପାଇଁ ତାଙ୍କ ଉପରେ ନିର୍ଭର କରିଥିଲି। ତ ସେଠାରୁ ଇତି କହିଲେ ହଁ, ତମକୁ ତ ସବୁ ମୋ ଭଳି ଲାଗୁଥିବ ନା। ତ ଜୋର ପାଟି କରି ଯେତେବେଳେ କହିଦେଲେ ରଙ୍ଗୋଲି ଆଉ ନାଲି ତଳେ ଆସିକି ଦେଖିଲେ। ତ ଏଠାରୁ ଇତି କହୁଛନ୍ତି ହଉ ବାସ୍, ମୁଁ ତ ଏବେ ଘରକୁ ଆସିଗଲି, ଏବେ ତ ରଙ୍ଗୋଲିଙ୍କୁ ଘରୁ ବାହାର କରିଦିଅ। ତ ଆରବ ଆଉ କିଛି କହିପାରିଲେନି।